ଚାଲନ୍ତୁ, ଆଜି ଗୋଟେ ନୂଆ କବିତା ଶୁଣିବା। କବିତା କ'ଣ, ଦୁଇ ଚାରି ପଦର ଗୋଟେ ଉପନ୍ୟାସ, ଗୋଟେ ଲଭ୍ ଷ୍ଟୋରି କହିଲେ ଭୁଲ ହେବନି। ଚାଲନ୍ତୁ। ହଁ, ଏ ଲଭ୍ ଷ୍ଟୋରି ଯଦି ଆପଣଙ୍କ ଲଭ୍ ଷ୍ଟୋରି ସହ ମିଶିଯାଏ, ତାହେଲେ ଗୋଟେ ଲାଇକ୍ କରିବାକୁ ଭୁଲିବେନି। ଚାଲନ୍ତୁ। ବାସ୍, ଏତିକି ଥିଲା ମୋ ପ୍ରେମ କାହାଣୀ। ଛଳ ଛଳ ଆଖିରୁ ମୋ ଝରିଯାଏ ପାଣି। ସ୍ୱପ୍ନର ତାଜମହଲ ତାସ ଘର ପରି ଭାଙ୍ଗିଗଲାଣି। ଆଉ ମୋ ପ୍ରିୟ, ମୋ ପ୍ରିୟା ଏବେ ଆଉ କାହାର, ମୋତେ ପର କରିଦେଲାଣି। ଶୁଣୁଛି ତା ବାହାଘର କୁଆଡ଼େ ଠିକ୍ ହେଇଗଲାଣି ଆଉ ନିମନ୍ତ୍ରଣ କାର୍ଡ଼ ବି ଛପା ହେବାକୁ ଗଲାଣି। ସାଜସଜା, ବାଜା ବଜା ସବୁ ଠିକ୍ ହେଇସାରିଲାଣି। ମୋ ପ୍ରିୟା, ମୋ ପ୍ରିୟା ଏବେ ଆଉ କାହାର, ମୋତେ ପର କରିଦେଲାଣି। ତା ସାଙ୍ଗମାନେ ପଚାରିଲେ ମୋ ପ୍ରିୟା କହୁଛି, ସହରର ସବୁଠୁ ଧନୀ ଘରେ ସେ ବାହା ହେଉଛି। ଉଚ୍ଚା କୋଠା, ତା ଆଗରେ ଯେଉଁ ଲମ୍ବା କାର୍, ସେଇଟା ତା ଶ୍ୱଶୁର ଘର। ଆଉ ତା ବର ଆମେରିକାରେ କୁଆଡ଼େ ସଫ୍ଟୱେୟାର ଇଞ୍ଜିନିୟର। ମନ୍ତ୍ରୀ, ଯନ୍ତ୍ରୀ, ସନ୍ତ୍ରୀ ସବୁ ତା ଶ୍ୱଶୁର ଘର କୁଟୁମ୍ବ। ତା ରିସେପସନ୍ ଭୋଜିକୁ ଆସିବେ 5000 ବନ୍ଧୁବାନ୍ଧବ। ତା ଯୋଗ୍ୟତା ଅନୁସାରେ ସେ ଯୋଗ୍ୟତମ ବର ପାଇଛି। ମୋର ବା କ'ଣ ଅଛି? ସେ ଖୁସିରେ ରହୁ, ମୋ ମନ ଚାହୁଁଛି। ମୋତେ ବାହା ହେଇଥିଲେ ବା ସେ କ'ଣ ପାଇଥାନ୍ତା? ମୋ ସହ ସଂଘର୍ଷମୟ ଜୀବନରେ ଦୁଃଖ କଷ୍ଟ ସହିଥାନ୍ତା। ମୁଁ ବା ତାକୁ କେଉଁ ସୁଖ ଆଣିଦେବାକୁ ଯେ ସକ୍ଷମ ଅଛି ବୋଲି ଯାହା ମୋ ପାଖେ ଗୋଟେ ସରଳ ମନ ଆଉ ନିସ୍ୱାର୍ଥ ପ୍ରେମ। ଆରେ, ପ୍ରେମ ବନ୍ଧନରୁ ସେ ମୁକ୍ତ ହେଇସାରିଲାଣି। ତା ପ୍ରତିଶ୍ରୁତିର ବନ୍ୟା ପାଣିର ଗାର ପାଲଟି ଗଲାଣି। ଆଉ ମୋ ପ୍ରିୟା, ମୋ ପ୍ରିୟା ଏବେ ଆଉ କାହାର, ମୋତେ ପର କରିଦେଲାଣି, ମୋତେ ପର କରିଦେଲାଣି।